ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ନିଜ ହୃଦୟରେ କଥା କହନ୍ତୁ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ, ଗୁଡ୍। ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେମାନେ ଦେଖିବା ସ୍ୱର୍ଗର ଦୂତମାନଙ୍କ ବିଷୟରେ। ପ୍ରଭୁଙ୍କର ଲୋକମାନଙ୍କୁ ଦୂତମାନେ କେଉଁ ପ୍ରକାର ସାହାଯ୍ୟ କରିବେ, କେଉଁ ପ୍ରକାର ଉତ୍ସାହିତ ଦେବେ, ଦୂତମାନଙ୍କର କାମ କ'ଣ, ଆଜି ଆମେ ସେ ବିଷୟକୁ ଆମେ ଦେଖିବା। ଧ୍ୟାନ ସହିତ ବାକ୍ୟ ଶୁଣିବେ ଆଉ ନିଜ ହୃଦୟରେ ରଖିବେ। ବାକ୍ୟକୁ ପୁରା ଶୁଣିବେ ତାହେଲେ ବୁଝିପାରିବେ। ଆସନ୍ତୁ ଆମେ ବାକ୍ୟ ମାଧ୍ୟମକୁ ଯିବା। ଦୂତମାନେ ମଣିଷ ଜାତିର ଇତିହାସର ମୁଖ୍ୟ ଘଟଣା ଗୁଡ଼ିକ ଘଟିବା ବେଳେ ଉପସ୍ଥିତ ଥିଲେ, ସେଥିରେ ଅଂଶଗ୍ରହଣ କରୁଥିଲେ। ସଦାପ୍ରଭୁ ପୃଥିବୀକୁ ବାସ ଯଜ୍ଞ କରିବା ବେଳେ ସେମାନେ ଏକତ୍ରିତ ହୋଇ ପ୍ରଶଂସା ଗାନ କଲେ ଓ ଆନନ୍ଦ କଲେ। ବାଇବଲରେ ଆମେ ଦେଖିବା ପାଇଁ ପାଉଛୁ ଆୟବ 38:6 ଆଉ 7ରେ ଆମେ ମାନେ ଦେଖିବା ପାଇଁ ପାଉଛୁ। ଦେଖୁଛୁ ଦାନିଏଲ 7:15-27। ଦାନିଏଲ ଯେଉଁ ପ୍ରକାର ଦର୍ଶନ ଦେଖିଲେ, ସେହି ଦର୍ଶନର ଅର୍ଥ ଦୂତ ଦାନିଏଲଙ୍କୁ ବୁଝାଉଥିଲେ। ଦାନିଏଲ 12ରେ ଆମେ ଦେଖିବା ପାଇଁ ପାଉଛୁ ମିକାଏଲ ଦୂତଙ୍କ ବିଷୟରେ। ମିକାଏଲ ଦାନିଏଲକୁ କହୁଛନ୍ତି, ଦାନିଏଲ 12:1 ଲେଖାଯାଇଅଛି, ସଙ୍କଟ କାଳ ଉପସ୍ଥିତ ହେବ, ଯେତେ ଜଣଙ୍କର ନାମ ଜୀବନ ପୁସ୍ତକରେ ଅଛି ସେହି ପ୍ରତ୍ୟେକ ଲୋକ ଉଦ୍ଧାର ପାଇବେ। ଦାନିଏଲଙ୍କ ସହିତ ମିକାଏଲ ଦୂତ କଥା ହେଉଅଛନ୍ତି। ମାଥିଉ 1:20 ମଧ୍ୟ ଲେଖାଯାଇଅଛି, ଦୂତମାନେ ଯୀଶୁଙ୍କର ଜନ୍ମର ଭାବବାଣୀ ମଧ୍ୟ କରୁଥିଲେ। ଯୋସେଫ ଆଉ ମରିୟମକୁ ମିଶ୍ରକୁ ଯିବାକୁ ସତର୍କ କରିଦେଉଥିଲେ। ବାଇବଲ କୁହେ ମାଥିଉ 2:13-15 ପର୍ଯ୍ୟନ୍ତ ଲେଖାଯାଇଅଛି। ଆଉ ମିଶ୍ରରୁ ଫେରିବା ସମୟ ମଧ୍ୟ ଯୋସେଫଙ୍କୁ ସ୍ୱର୍ଗଦୂତ ଜଣାଉଥିଲେ। ମାଥିଉ 2:19-21 ଲେଖାଯାଇଅଛି। ମାଥିଉ 4:11 ଲେଖାଯାଇଅଛି, ଶୈତାନ ଦ୍ୱାରା ପ୍ରଲୋଭିତ ହେଲା ପରେ ମଧ୍ୟ ସିଧାସଳଖ ତାଙ୍କରି ସେବା ମଧ୍ୟ କରୁଥିଲେ। ଯୀଶୁଙ୍କର ସେବା ମଧ୍ୟ କରୁଥିଲେ ସ୍ୱର୍ଗର ଦୂତମାନେ। ଲୁକ 22:43 ମଧ୍ୟ ଲେଖାଯାଇଅଛି, ବେତ୍ସମନୀ ବଗିଚାରେ ଥିବା ବେଳେ ମଧ୍ୟ ଦୂତମାନେ ଯୀଶୁଙ୍କୁ ସେବା କରୁଥିଲେ। ଦୂତମାନେ ଯୀଶୁଙ୍କର ପୁନରୁତ୍ଥାନ ବେଳେ ମଧ୍ୟ ଯୀଶୁଙ୍କ ସହିତ ରହୁଥିଲେ। ମାଥିଉ 28:1 ଆଉ 2 ମଧ୍ୟ ଲେଖାଯାଇଅଛି। ଆଉ ଯୀଶୁ ମଧ୍ୟ ସ୍ୱର୍ଗକୁ ଯିବା ସମୟରେ ମଧ୍ୟ ସେହି ସମୟରେ ମଧ୍ୟ ସ୍ୱର୍ଗଦୂତମାନେ ରହୁଥିଲେ। ପ୍ରେରିତ 1:10-11 ଲେଖାଯାଇଅଛି। ମୁଁ କାହିଁକି ରେଫରେନ୍ସ କହୁଛି, ବହୁତ ଲଙ୍ଗ ହେଇଯିବ, ଏଥିପାଇଁ ମୁଁ ରେଫରେନ୍ସ କହୁଅଛି। ଏହା ଲେଖିକି ରଖନ୍ତୁ ଜାଣିବା ନିମନ୍ତେ। ଆମେ ଫିଲିପ୍ସ ଆଉ ନପୁଂସକ ବିଷୟରେ ଆମେ ଦେଖୁଅଛୁ। ଯିଏ ସୁସମାଚାର ଶୁଣିବାକୁ ପ୍ରସ୍ତୁତ ଅଟନ୍ତି, ଯିଏ ପ୍ରଭୁଙ୍କର ସୁସମାଚାର ଶୁଣିବାକୁ ଆଗ୍ରହ ହେଉଛନ୍ତି, ସେମାନଙ୍କ ନିକଟରେ ପ୍ରଚାରମାନଙ୍କୁ ପଠାଉଥିଲେ। ପ୍ରେରିତ 10:3 ମଧ୍ୟ ଲେଖାଯାଇଅଛି, ଦିନେ
ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସ୍ୱର୍ଗର ଦୂତ କର୍ଣ୍ଣେଲକୁ ଦର୍ଶନ ଦେଉଅଛନ୍ତି। ସ୍ୱର୍ଗର ଦୂତ କହୁଅଛନ୍ତି, ତୁ ଯା ପ୍ରାର୍ଥନା କରୁଛୁ, ତୁ ଯା ଦାନ ଦେଉଅଛୁ, ତାହା ପରମେଶ୍ୱର ଜାଣୁଅଛନ୍ତି, ତାହା ଈଶ୍ୱରଙ୍କ ଚାମୁରେ ଉଠିଅଛି। ତୁମେ ଜାପଙ୍କୁ ଲୋକ ପଠାଇ ସିମୋନଙ୍କୁ ଡକାଇ ଆଣ। ତାଙ୍କରି ନାଁ ହେଉଛି ପିତର। ତାଙ୍କ ଘର ସମୁଦ୍ର କୂଳରେ ତାଙ୍କର ଦାସମାନଙ୍କୁ ପଠାଇଲେ ପିତରଙ୍କୁ ଡାକି ଆଣିବା ନିମନ୍ତେ। ଦେଖ, ସ୍ୱର୍ଗର ଦୂତ ଦାନିଏଲଙ୍କ ସହିତ କଥା ହେଉଅଛନ୍ତି, ପିତରଙ୍କୁ କାରାଗାରରୁ ବାହାର କରୁଅଛନ୍ତି। ସେହି ସ୍ୱର୍ଗଦୂତ ଆମମାନଙ୍କ ସହିତ ମଧ୍ୟ ସେ ଅଛନ୍ତି, ଆମମାନଙ୍କୁ ମଧ୍ୟ ସାହାଯ୍ୟ କରୁଅଛନ୍ତି। ଦୁଃଖରେ, ସମସ୍ୟାରେ, କଷ୍ଟରେ, ବାଧାରେ, ବିଘ୍ନରେ, ସବୁ କ୍ଷେତ୍ରରେ ଆମମାନଙ୍କ ସହିତ ସେମାନେ ଅଛନ୍ତି। ଏଥିପାଇଁ ପରମେଶ୍ୱର ସେମାନଙ୍କୁ ବନାଇ ଅଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ଆମେ ମାନେ ସ୍ୱର୍ଗଦୂତଙ୍କୁ ଦେଖିପାରିବା ନାହିଁ। ସେମାନେ ଦେଖିବା ଜିନିଷ ନାହିଁ। ସେମାନେ ଗୋଟେ ସ୍ପିରିଟ ଅଟନ୍ତି। ଦୂତ ମାନେ ଗୋଟେ ଆତ୍ମା ଅଟନ୍ତି। ଆମେ ଆମରି କାର୍ଯ୍ୟକୁ ଆମେ ମାନେ ତୁଳନା କରିବା, ଆମେ ଗୋଟେ ମେସେଜ କରିବା, ଆମେ ହୃଦୟରେ ଗୋଟେ ଫିଲିଙ୍ଗସ୍ କରିବା। ଆମକୁ ଅନେକ ଦୁର୍ଘଟଣାରେ, ଅନେକ ପାପରେ, ଅନେକ ସମସ୍ୟାରେ ଆମମାନଙ୍କୁ ସେ ମାନେ ବଞ୍ଚାଇ ଅଛନ୍ତି। ଆମେ ଟିକେ ଅନୁଭବ କରିବା, ତାହେଲେ ଆମେ ମାନେ ଜାଣିପାରିବା। ଦୂତମାନେ ବିପଦରୁ ଲୋକମାନଙ୍କୁ ରକ୍ଷା କରୁଥିଲେ। ଆପଣମାନଙ୍କୁ ହଉ ବା ମତେ ହଉ ଆଜି ରକ୍ଷା କରୁଅଛନ୍ତି। ଦୂତମାନେ ଆତ୍ମା ଅଟନ୍ତି। ବାଇବଲ କୁହେ, ଲକ୍ଷ ଲକ୍ଷ କୋଟି କୋଟି ସ୍ୱର୍ଗଦୂତ ମାନେ ପରମେଶ୍ୱର ବନାଇ ଅଛନ୍ତି। ସେହି ଦୂତମାନେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଫେରିବା ସମୟରେ ମଧ୍ୟ ଉପସ୍ଥିତ ଥିବେ। ବାଇବଲ ଆମମାନଙ୍କୁ କୁହେ, ମାତ୍ୟ 25:31 ଲେଖାଯାଇଅଛି। ଦ୍ୱିତୀୟ ତେସଲୋନିକୀୟ 1:7 ଲେଖାଯାଇଅଛି। ମନୁଷ୍ୟମାନଙ୍କର ବିଚାର ସମୟରେ ମଧ୍ୟ ସ୍ୱର୍ଗଦୂତ ମାନେ ଉପସ୍ଥିତ ଥିବେ। ପ୍ରକାଶିତ 7:1 ଲେଖାଯାଇଅଛି, 8:2 ଲେଖାଯାଇଅଛି। ରେଫରେନ୍ସ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱର୍ଗର ଦୂତମାନେ ସଦାସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ, ସ୍ତୁତିଗାନ, ପ୍ରଶଂସା କରୁଅଛନ୍ତି। ଗୀତ ସଂହିତା 48:1-2 ସେହି ସ୍ଥାନ ଲେଖାଯାଇଅଛି। ଜିସାଇୟ 6:3 ଲେଖାଯାଇଅଛି। ସଦାସର୍ବଦା ପରମେଶ୍ୱରଙ୍କର ସେମାନେ ଉପାସନା କରୁଛନ୍ତି। ଏଭ୍ରି 1:6 ଲେଖାଯାଇଅଛି। ପ୍ରକାଶିତ 5:8-13 ପର୍ଯ୍ୟନ୍ତ ସେହି ସ୍ଥାନ ଲେଖାଯାଇଅଛି। ସ୍ୱର୍ଗର ଦୂତମାନେ ପରମେଶ୍ୱରଙ୍କର ଇଚ୍ଛାରେ, ପରମେଶ୍ୱରଙ୍କର ଗାଇଡଲାଇନରେ ଚାଲୁଅଛନ୍ତି। ଆଦି ପୁସ୍ତକ 19ରେ ଆମେମାନେ ଦେଖିବା ପାଇଁ ପାଉଛୁ, ସୋଦମ ଆଉ ଗମୋରାକୁ ପୁରା ଅଗ୍ନିରେ ଜଳାଇ ଦେଲେ। ଏଭ୍ରି ପୁସ୍ତକ 1:14 ଲେଖାଯାଇଅଛି। ଆମେମାନେ ଦୁଃଖ ଥିବା ସମୟରେ ଆମମାନଙ୍କୁ ସେମାନେ ସାନ୍ତ୍ୱନା ଦେବେ। ସ୍ୱର୍ଗର ଦୂତମାନେ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା, ଯେଉଁ ଜିନିଷ ଆମମାନଙ୍କୁ ଦରକାର, ତା ମଧ୍ୟ ସେମାନେ କେଉଁ ମାଧ୍ୟମ ଦେଇ ମଧ୍ୟ ଆମମାନଙ୍କୁ ସେମାନେ ସାହାଯ୍ୟ କରିବେ। ଗୋଟେ ଲୋକ ମାଧ୍ୟମ ହଉ, କୌଣସି ମାଧ୍ୟମ ଦ୍ୱାରା ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବେ ପରମେଶ୍ୱରଙ୍କର ଆଦେଶ ଅନୁସାରେ। ମୋର ପ୍ରିୟ ଲୋକମାନେ, ଆମେମାନେ କ'ଣ କରୁଛୁ? ଆମେମାନେ କ'ଣ କରୁଛୁ?
ତା ସେମାନେ ଜାଣନ୍ତି, ସେମାନେ ଲକ୍ଷ୍ୟ କରନ୍ତି ଆଉ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ମଧ୍ୟ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରତ୍ୟେକ ପରିସ୍ଥିତି ସମୟରେ ତାଙ୍କରି ଦାସମାନଙ୍କୁ ସେମାନେ ପଠାନ୍ତି ଆଉ ଆମମାନଙ୍କୁ ଉତ୍ସାହ ଦିଅନ୍ତି। ଏହା ଆମମାନଙ୍କୁ ବୁଝିବା ନିମନ୍ତେ ପବିତ୍ର ଆତ୍ମା ଆବଶ୍ୟକ। ଆମେ କୌଣସି ଭୁଲ ରାସ୍ତାରେ ଯାଉଅଛୁ ତାହେଲେ ଆମମାନଙ୍କୁ ସେମାନେ ଶିକ୍ଷା ଦିଅନ୍ତି ଆଉ ଆମମାନଙ୍କୁ ଦୁଃଖ ସମୟରେ ଆମମାନଙ୍କୁ ସେମାନେ ଉତ୍ସାହିତ ଦିଅନ୍ତି। ପ୍ରେରିତ 27:23-24। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏହି ପୃଥିବୀରେ ଥିବା ସେତେ ଦିନ ପର୍ଯ୍ୟନ୍ତ ଆମ ସହିତ ସ୍ୱର୍ଗଦୂତ ମାନେ ଥିବେ। ଗୋଟେ ବିଶ୍ୱାସୀ ମାନଙ୍କ ସହିତ ସ୍ୱର୍ଗଦୂତ ମାନେ ରହିବେ ଆଉ ସେମାନଙ୍କୁ ସାହାଯ୍ୟ କରିବେ, ଉତ୍ସାହିତ କରିବେ। ମୁଁ ଶେଷ କରିବା ପୂର୍ବରୁ ବାଇବଲର ଗୋଟେ ବିଷୟ ମୁଁ ପଢ଼ିବି, ଧ୍ୟାନ ସହିତ ଶୁଣିବେ। ଗୀତ ସଂହିତା 91:11 ପଦ ଲେଖାଯାଇଅଛି, କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ। ଆମମାନଙ୍କୁ ସବୁ ବିଷୟରେ ରକ୍ଷା କରିବା ପାଇଁ ପରମେଶ୍ୱର ତାଙ୍କରି ସ୍ୱର୍ଗଦୂତଙ୍କୁ ପଠାଇବେ। ଦୁଃଖ ସମୟ ହଉ, ସୁଖ ସମୟ ହଉ, ସବୁ ସମୟରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ସଦାସର୍ବଦା ରହିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ସର୍ବଶକ୍ତିମାନ ପବିତ୍ରମୟ ପ୍ରେମିକାରୀ ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ସୁନ୍ଦର ସମୟରେ ପିତା ଆମମାନଙ୍କୁ ଗୋଟେ ସ୍ୱର୍ଗର ଦୂତଙ୍କ ବିଷୟରେ ଶିକ୍ଷା ଦେଇ ତୁମେ ଆଶୀର୍ବାଦ କରିଅଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପରମେଶ୍ୱର। ଆଜି ସ୍ୱର୍ଗର ଦୂତ ମାନଙ୍କ ବିଷୟରେ ପ୍ରଭୁ ଶିକ୍ଷା ଦେଲ। ହଁ ପରମେଶ୍ୱର ପିତା, ଆଜି ଦୂତମାନେ ଆମମାନଙ୍କ ସହିତ ଅଛନ୍ତି, ସଦାସର୍ବଦା ରହିବେ। ପ୍ରଭୁ ବାଇବଲରୁ ଆମେ ଦେଖିବା ପାଇଁ ପାଉଛୁ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ତୁମରି ସ୍ୱର୍ଗର ଦୂତମାନେ ଅନେକ ମାଧ୍ୟମ ଦେଇ ଲୋକମାନଙ୍କୁ ସାହାଯ୍ୟ କଲେ, ଉତ୍ସାହିତ ଦେଲେ। ହଁ ପ୍ରଭୁ, ଯୁଦ୍ଧ ସମୟରେ, ଦୁଃଖ ସମୟରେ, ଆବଶ୍ୟକତା ସମୟରେ ପରମେଶ୍ୱର ସାହାଯ୍ୟ କରୁଥିଲେ, ଉତ୍ସାହିତ କରୁଥିଲେ। ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରି ଆଗକୁ ନେଉଅଛ ବୋଲି ଧନ୍ୟବାଦ ଦଉଛୁ। ତୁମରି ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଶକ୍ତି ଦେଲ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ତୁମରି ସ୍ୱର୍ଗଦୂତ ମାନଙ୍କ ବିଷୟରେ ଅଧିକ ଅଧିକ ଜାଣିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପିତା, ଯେଉଁମାନେ ଏହି ବାକ୍ୟ ଶୁଣି ନାହାନ୍ତି ପ୍ରଭୁ, ସେମାନଙ୍କୁ ପିତା ପରମେଶ୍ୱର ତୁମେ ଶୁଣିବା ପାଇଁ ସାହାଯ୍ୟ କର ଆଉ କର୍ଣ୍ଣ ଦିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କ ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ପ୍ରିୟ ପୁତ୍ର ନାଜରେଥ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଗଡ୍ ବ୍ଲେସ୍ ୟୁ।